ଏଇ ଯୋଉ ମାଟି ଗୁଡା ସବୁ ଧଳା ହେଇଥିଲା ଏଗୁଡା ସବୁ ଖରା ଅଲରେଡି ଖାଇଯାଇଛି। ଆଉ ପଦ୍ମ ଫୁଲ ଗଛଟା ଯୋଉ କହୁଥିଲି ଛାତ ଉପରେ ଲାଗିଛି, ଏଇଟା ଦେଖୁଛନ୍ତି ଏଇ ଯୋଉ ଲଙ୍କାଟା ପୁରା ପୁରି ଝାଲା ମାଲା ଲଙ୍କା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ସକାଳେ ଚାଷବାସ କାମ, ଛାତ ଉପରେ ହବ ଯେତିକି ସବୁ ଟମାଟୋ ଗଛ ସବୁ ହେଇଥିଲା ତାକୁ ସବୁ ଉପୁଡ଼ା ଉପୁଡ଼ି ହବ, ଟମାଟୋ ବାହାର କରାଯିବ, ଆଉ ସବୁ ଅଣାଅଣି କାମ ସବୁ ଅଛି। ଆଉ ମୁଁ ଲାଗିଛି, ମୋ ସହିତ ଟିକେ ବୋଉ ବି ଅଛନ୍ତି ପାଖାପାଖି, ଚାଲନ୍ତୁ ଯିବା। ଆଉ ଏଇଠି ଯେଉଁ ସବୁ ଟମାଟୋ ଗୁଡ଼ା ଲାଗିଥିଲା, ଟମାଟୋ ଗଛ ଗୁଡ଼ା ଉପୁଡ଼ି ଦିଆହେଇଛି, ଦେଖୁଛନ୍ତି ଏଗୁଡ଼ା ସବୁ ଉପୁଡ଼ା ହେଇଛି। ଆଉ ତା ସହିତ ମୁଁ ଟମାଟୋ ବିଠିକି ବାହାର କରିଦେଇଛି, ଏବେ ଏଠି ହଣାହଣି ହବ। ଆଉ ଏଇଟା କ'ଣ ବୋଉ ତାପରେ ଏଠି ଲାଗିବ ଭେଣ୍ଡି ଗଛ, ଭେଣ୍ଡି ଗଛ ଲାଗିବ ଖରାଦିନ, ଆଉ କିଛି ଫୁଲ ଗଛ ଯେମିତି ଲଗା ହବ, ପରିବା ଚାଷ ହୁଏ। ଏଇଟା ହେଇଗଲା, ଲାଗିବ ହବ। ଟମାଟୋ ଗୁଡା କଣ କରିବ? ଟମାଟୋ ଆଚାର ହବ, ଟମାଟୋ ଆଚାର ବି ଦେଖିବା ହେଲା, କଞ୍ଚା ଟମାଟୋ ଆଚାର। ଏଇ ଯୋଉ ମାଟି ଗୁଡା ସବୁ ଧଳା ହେଇଥିଲା ଏଗୁଡା ସବୁ ଖରା ଅଲରେଡି ଖାଇଯାଇଛି, ଖାଇ ସାରିଲା ପରେ ମୁଣ୍ଡରେ ସବୁ ପଡ଼ିଗଲା। ତାପରେ ଫଙ୍ଗି ସାଇଡ୍ ଦେଇଛି, ଫଙ୍ଗି ସାଇଡ୍ଟା ହେଉଛି ମେନ୍, ତା ଭିତରେ ଯେତିକି ସବୁ ଥିବେ କ'ଣ ସେଇଟା ଫଙ୍ଗସ୍, ଯେଉଁଟାକି ଗଛକୁ ପତ୍ର ମୋଡ଼ିଯାଏ, ପୋକ ଯେଉଁ ଥାନ୍ତି ସେସବୁ ମାନେ ଶୋଧନ ହେଇଯିବ ମାଟିଟା। ଏଇଗୁଡ଼ାକର ବି ସବୁ ଘର ଦିଆ ହେଇଛି, ଗଛ ଲଗା ହବ। ଛାତ ଉପରେ ତ ସବୁ ଚାଷବାସ ହୁଏ, ତା ସହିତ ଯୋଉ ଫୁଲ ଗଛ ବି ବହୁତ କିଛି ଲାଗିଛି। ଆଉ ପଦ୍ମ ଫୁଲ ଗଛଟା ଯୋଉ କହୁଥିଲି ଛାତ ଉପରେ ଲାଗିଛି, ଆସନ୍ତୁ ସେଇଟା ଦେଖିବା। ଏଇଟା ଦେଖୁଛନ୍ତି ଏଇଟା ପଦ୍ମ ଫୁଲ ଗଛ, ଏଥିରେ କୁଣ୍ଡରେ ଲାଗିଛି, ଏ ଫୁଲଟା ଫୁଟିଛି କାଲିଠୁ ଫୁଟିଲା, ଏଇଟା ପାଠଟା ପର୍ଯ୍ୟନ୍ତ ଫୁଟିବ ପୁଣି ବନ୍ଦ ହେଇଯିବ, ପୁଣି କାଲି ଆଉ ଥରେ ଫୁଟିବ। ତା ସହିତ ଏଇଟା ଗୋଟେ ନୂଆ କଢ଼ ଆସିଛି, ତା ଭିତରେ ସବୁ ମାଛ ଅଛନ୍ତି, ମାଛ ବି କିଛି ସେଫ୍ ପାଇଯାଉଛନ୍ତି, ପତ୍ରଟା ହେଲା ବେଳକୁ ଖାଇ ଭଳିଆ ହେଉଛି, ଗରମରୁ ସେଫ୍ ପାଇଯାଉଛନ୍ତି। ତା ସହିତ ଏଠି କୁନ୍ଦୁରି ଭାଡ଼ି ବନ୍ଧା ଚାଲିଛି, ପୁରାପୁରି ଚଲେଇଛନ୍ତି ଆଉ, କୁନ୍ଦୁରି ଗଛ ଲାଗିଛି। ଭାଡ଼ିଟା ବନ୍ଧା ସରିଯାଇଛି, ଜାଲ ଫାଲ ସବୁ ରେଡି, ଆଉ ଖାଲି ବନ୍ଧା ହବ। ସକାଳୁ ସକାଳୁ ଦେଖିଲେ ତ ଆପଣ ଗାର୍ଡେନିଂ କାମ ସରିଲା ପରେ ଏବେ ଗାଧେଇ ଗୁଧା ଦେଇକିନା ଖାଇକି କାମକୁ ବାହାରିଯିବା। ତ ଆଜି ଖାଇବାଟା ଆଳୁ ବାଇଗଣ ମାର୍ଷେ ଦଣ୍ଠା ସିଝା ତରକାରୀ, ପୁରା ଟାଇଟିଂ ବାଲା ଉଦାଉଟ ତେଲରେ ସିଝା, ତା ସହିତ କିଛିଟା ବରା ଯୋଉ ପଡ଼ିଥିଲା ସେ ବରା, ରୁଟି କାଇଁ ପୁରା ରୋବଟ ଭଳିଆ ଚାଲିଛି କାମ, ରୁଟି ବାଲା କରିଦେଉନି ବେଲି ପକା ବେଲି ପକା ଦିଟା ହେଲା। ଏଇଟା ଦେଖୁଛନ୍ତି ଏଇ ଯୋଉ ଲଙ୍କାଟା ପୁରା ପୁରି ଝାଲା ମାଲା ଲଙ୍କା, ଏଇଥିରେ ପୁରା ଗୋଳେଇ ଦବ, ପୁରା ଏମିତି ଦଳିଦବ, ପୁରା ଦଳିଲା ପରେ
Share करिबे और like करिबे. ठीक है रोजी. Thank you for watching this video.